ଆପଣ ମାନେ ସମସ୍ତେ ଜାଣିଥିବେ ବିଗତ 15 ଦିନ ହେଲା ଆମର କାର୍ଯ୍ୟକର୍ତ୍ତା ମାନେ ବହୁତ ଟେନସନ ରେ ଥିଲେ ବହୁତ ଚିନ୍ତିତ ଥିଲେ ଯେ ଜନତାଗିରି ଆମର ମେଣ୍ଟ କୁ ନେଇକିନା ବହୁତ ଚିନ୍ତିତ ଥିଲେ ଆଜି ସେ ତାର ଅନ୍ତିମ ଦିନ ଆସିଛି ଆଜି ମେଣ୍ଟର ସମାପ୍ତି ଘଟିଛି ଆଉ ଆମେ ସମ୍ବଲପୁର ସାଂସଦ ପ୍ରାର୍ଥୀ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଇଛୁ ଆଉ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଯେ ସେ ସାଂସଦ ପ୍ରାର୍ଥୀ ରୂପେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରେ ଆଜି ପ୍ରାର୍ଥୀ ଭାବେ ଡିକ୍ଲାର କରିଛନ୍ ଆଉ ଆପଣ ମାନେ ଦେଖୁଛନ୍ ଯେ କେନ୍ତା ଖୁସିଲ ମାହୁଲ ଆଜି ରେଢାଖୋଲ ବିଧାନସଭାରେ ସୃଷ୍ଟି ହେଇଛି ଏଇଟା ରେଢାଖୋଲ ନୁହେଁ କୁଚିଣ୍ଡା ଜମନକିରା ଆମର ରେଙ୍ଗାଲି ସମ୍ବଲପୁର ଆଠମଲ୍ଲିକ ସାତୀ ବିଧାନସଭାରେ ଏଇ ପ୍ରକାରର ଚାଲିଛି ଖୁସିର ମାହୁଲ ଆଉ ଆମେ ସମ୍ବଲପୁର ଲୋକସଭାର ଯେତେ ମହିଳା ଅଛୁ ସମସ୍ତେ ବିପୁଳ ସଂଖ୍ୟାରେ ସମର୍ଥନ ଦେବୁ ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଏଇଟା ସମ୍ବଲପୁରର ବିକାଶ ହେବା ସାଙ୍ଗେ ସାଙ୍ଗେ ଆଖପାଖରେ ଆମର ପଶ୍ଚିମ ଓଡ଼ିଶାର ବିକାଶ ହେବା ବୋଲି ଆମେ ସମ୍ବଲପୁରବାସୀ ଆଶା କରୁଛୁ। ରେଢାଖୋଲ ରାତି 9 ବଜେ ପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଶହ ଶହ ସଂଖ୍ୟାରେ ଆସିକରି ଯେନ୍ ଖୁସିର ଲହର ପୁରା ରେଢାଖୋଲ ବିଧାନସଭା ଯାକ ହେଇଛେ ସେତୁ ଜଣାପଡ଼ୁଛେ ଯେ ତାଙ୍କର ପ୍ରାର୍ଥିତ୍ୱକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏ ଅଞ୍ଚଳବାସୀ କେତେ ତାମାନେ ସପୋର୍ଟ କରୁଛନ୍। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ତ ବିଜୟୀ ହେବେ ତାର ସାଙ୍ଗେ ସାଙ୍ଗେ ଇ ଯେନ୍ ଲୋକସଭାର 7ଟା ବିଧାନସଭା ଅଛେ ଇ 7ଟି ବିଧାନସଭାରେ ବି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟୀ ହେବେ ଆଉ ଆଗାମୀ ଦିନରେ ଇ ଅଞ୍ଚଳର ବିକାଶ ଶୀର୍ଷ ସ୍ଥାନରେ ପହଞ୍ଚବା। ତ ମୋର ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା ଯେ ସେ ବିଜୟୀ ତ ନିଶ୍ଚିତ ଭାବରେ ହେବେ ତାର ସାଙ୍ଗେ ସାଙ୍ଗେ ତୃତୀୟ ଥର ଲାଗି ମୋଦି ସରକାରଙ୍କର ସେ ନିଶ୍ଚିତ ଭାବରେ ଫେର ମନ୍ତ୍ରୀ ଭାବରେ ଶପଥ ନେବେ ଏଇଟା ହିଁ ମୋ ସମଲେଶ୍ୱରୀଙ୍କ ଠାରେ ମୋର ପ୍ରାର୍ଥନା। ଏଇ ଯେଉଁ ଉତ୍ସାହ ବହୁତ ବଡ଼ ଉତ୍ସାହ ସମ୍ବଲପୁର ମାଟିରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଏମ୍ପି ପାଇଁ ଯେଉଁ ଡିକ୍ଲାର ହୋଇଛି ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଆଉ ବହୁତ ଖୁସି ଅଛୁ ଆଜି ଆମେ ତାଙ୍କୁ ପାଇ ମାନେ ଧର୍ମେନ୍ଦ୍ର ଭାଇଙ୍କୁ ଆଜି ପାଇ ମୁକୁ ଭାଇଙ୍କୁ ଏଇଠି ପାଇଛୁ ବହୁତ ଖୁସିରେ ସମସ୍ତେ ଅଛୁ ଆଉ ବହୁତ ଉତ୍ସାହ ଆମ ମନ ଭିତରେ ଅଛି। ଆଜ୍ଞା ଆପଣ କ'ଣ କହିବେ ଆଜି ଯେତେବେଳେ ସାଂସଦ ପ୍ରାର୍ଥୀ ପାଇଁ ଘୋଷଣା କରାଯାଇଛି ନା? ଦେଖନ୍ତୁ ଆଜ୍ଞା, ଆଗରୁ ବିଧିବଦ୍ଧ ଭାବେ ଘୋଷଣା କରିନଥିଲେ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାରେ ଥିଲା। ଯେହେତୁ ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କୁ ସମ୍ବଲପୁର ଲୋକସଭା ସଂସଦ କ୍ଷେତ୍ରରୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ପ୍ରଥମେ ଆମେ ତାଙ୍କୁ ଏଠି ସ୍ୱାଗତ କରୁଛୁ। ବିଗତ କିଛି ଦିନ ହେଲା ଆମର ଅଞ୍ଚଳରେ ଲୋକମାନେ ଭାବୁଥିଲେ ଯେ କେମିତି ଧର୍ମେନ୍ଦ୍ର ପ୍ରଧାନ ଏଇ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୁଅନ୍ତୁ, ଏଇ ଅଞ୍ଚଳର ଆହୁରି ବିକାଶ ହେବ, ଓଡ଼ିଶାର ମଧ୍ୟ ବିକାଶ ହେବ। କାରଣ ସେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, କେନ୍ଦ୍ର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆଗକୁ ମଧ୍ୟ ମନ୍ତ୍ରୀ ପଦ ପାଇ ଓଡ଼ିଶାର ବିକାଶ ଦିଗରେ ତାଙ୍କର ପ୍ରଚେଷ୍ଟା ଜାରି ରହିବ, ଏହି ଆଶା ଆକାଂକ୍ଷା ଲୋକମାନଙ୍କର ମନରେ ଅଛି। ସେଥିପାଇଁ ଆମର ଅଞ୍ଚଳବାସୀ ବହୁତ ଖୁସି ଅଛୁ ବର୍ତ୍ତମାନ, ଭାରତୀୟ ଜନତା ପାର୍ଟି ଖୁସି ହେବା ସହିତ ଅନ୍ୟାନ୍ୟ ସବୁ ଆମର ଲୋକସଭା ବିଧାନସଭା କ୍ଷେତ୍ର ସମସ୍ତେ ଏଥିରେ ଆମେ ଭାବୁ ନିଶ୍ଚିତ ଭାବରେ ସମସ୍ତେ ଜିତିବୁ ଏବଂ ଅଞ୍ଚଳବାସୀଙ୍କର ଆହୁରି ବିକାଶରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗ ରହିବ ନିଶ୍ଚିତ ଭାବରେ। ମା ସମଲେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବି ତାଙ୍କର ନେତୃତ୍ୱ ଆହୁରି ଆମର ସାରା ଭାରତରେ ବଢ଼ୁ, ଆମର ଅଞ୍ଚଳର ବିକାଶ ହେଉ। ଦେଖନ୍ତୁ, ନିଶ୍ଚିତ ଭାବରେ ଲାଭଦାୟକ ହେବ ଆମର ଲୋକସଭାରେ, ସମ୍ବଲପୁର ଲୋକସଭାର ମାନେ ବିକାଶ ଆଗକୁ ଦ୍ରୁତ ଗତିରେ ବଢ଼ିବ। ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି, ଲୋକଙ୍କ ମଧ୍ୟରେ ଉଦ୍ଦୀପନା ଅଛି, ଲୋକଙ୍କ ମଧ୍ୟରେ ଆଗାମୀ ହୋଲିରେ ଏଇଟା ନରେନ୍ଦ୍ର ମୋଦିଙ୍କର ଗୋଟେ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଲୋକସଭାରେ ଆମେ ସୌଭାଗ୍ୟଶାଳୀ ଯେ ଏ ଅଞ୍ଚଳରୁ ପ୍ରାର୍ଥୀତ୍ୱ ପ୍ରତିନିଧିତ୍ୱ କରିବେ ଆମର କେନ୍ଦ୍ର ଯଶସ୍ୱୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ବିକାଶର ସୁଅ ଛୁଟିବ ଆଉ ପ୍ରତ୍ୟେକ ଲୋକଙ୍କର ମଧ୍ୟରେ ଖୁସି ଅଛି। ଲୋକ କମ୍ ବେଶୀ ଆଗକୁ ଜାଣିଥିଲେ କିନ୍ତୁ ବର୍ତ୍ତମାନ ସେଇଟା ସ୍ପଷ୍ଟ ହୋଇଗଲା, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆଗାମୀ ଦିନରେ ନେତୃତ୍ୱ ଆଉ ସଂଗଠନ ଆଉ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ଗୋଟେ ବିଜୟର ଉଲ୍ଲାସ ଦେବ ନିଶ୍ଚିତ ଭାବରେ। ମୋର ଏଇ ଭିତରେ କଂଗ୍ରେସର ନେତା ବିଜେଡି ନେତାମାନଙ୍କ ସାଙ୍ଗରେ କଥା ହଉଥିଲି, ଧର୍ମେନ୍ଦ୍ର ଭାଇ ଯଦି ଏଠୁ ଏମ୍ପି ହେଉଛନ୍ତି ତ ରେଢାଖୋଲ ସମ୍ବଲପୁରର ବିକାଶ ହେବ, ଏଇଟା ସେମାନେ ବି ଆଶା ରଖିଛନ୍ତି। ଆମେ ତ ବିଜେପି ପାର୍ଟିର ଲୋକମାନେ ତ ଆଶା ରଖିବାଟା ସ୍ୱାଭାବିକ, କିନ୍ତୁ ବିଜେଡି କଂଗ୍ରେସର ନେତାମାନେ ବି ସେମାନେ ଚିନ୍ତା କରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଯଦି ଏମ୍ପି ହେଉଛନ୍ତି ସମ୍ବଲପୁରର
ସମ୍ବଲପୁର ର ବିକାଶ ସୁନିଶ୍ଚିତ। ରେଡ଼ାଖୋଲ ର ତା ମାନେ ନକ୍ସା ବଦଳି ଯିବ, ସମ୍ବଲପୁର ର ନକ୍ସା ବଦଳି ଯିବ। ଆପଣ କଣ କହିବେ, କେତେ ଖୁସି ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପାଇଁ ଘୋଷଣା କରିଛି, କେତେ ଖୁସି? ସମସ୍ତେ ଆମେ ଖୁସି ଅଛୁ। ଆଗାମୀ ଦିନରେ ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା ଯେ ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ହଁ, ଆଉ ଆଗାମୀ ଦିନରେ ସମସ୍ତେ ଏକଜୁଟ ହେଇକିରି ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜିତାବାର ଲାଗି ସବୁ ପ୍ରୟାସ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।